in different countries, and Lord, we pray that you use him mightily in our midst. Praying for Pastor Park and all the participants who are going to participate, and you give us the true biblical evangelism training so that we may evangelize India with the true gospel. Thank you, Lord, for hearing our prayer, and Jesus' precious name we offer this prayer. Amen. 네. 아멘. 목사님 본인 소개 잠깐 하고 시작하면 됩니다. 네, 여러분 반갑습니다. Nice to meet you all. ଆପଣମାନଙ୍କୁ ସାଙ୍ଗେ ଆଉ ଥରେ ସାକ୍ଷାତ କରିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଅଟେ। 네, 저는 현재 몽골의 선교사로 사역을 하고 있습니다. Now I'm a missionary to Mongolia. ମୁଁ ମଙ୍ଗୋଲିଆର 미셔너리 어ଟେ। 그리고 지난날에는 중국에서 선교사로 10여 년 사역을 했었습니다. I was a former missionary to China last 10 years. ଗତ 10 ବର୍ଷ ହବ ମୁଁ ଚାଇନାରେ ମିଶନରୀରେ ଥିଲି। 하나님께서 이 코로나 팬데믹으로 인해서 또 여러분들 만날 수 있는 귀한 시간 주셔서 감사드립니다. I give thank God because of COVID-19 I able to meet you all. ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେହେତୁ କୋରୋନା ଏଇ ଯୋଉ ଭାଇରସ ହେଲା ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ମିଶି ପାରିଛି। 그래서 하나님께서 가장 기뻐하시는 귀중한 전도 시스템이 우리 인도 현지에 세워지게 돼서 감사를 드리고요. I give thank God that the most precious evangelism system is being established in India. ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ସୁସମାଚାର ପ୍ରଚାର କରିବାର ଏକ ନମୁନା ଭାରତ ମଧ୍ୟରେ ସ୍ଥାପିତ ହୋଇଅଛି। 여러분 같이 또 말씀을 나눌 수 있는 기회를 주셔서 감사드립니다. Also, I'm very happy that I can share the word of God with you. ମୁଁ ମଧ୍ୟ ଅତ୍ୟନ୍ତ ଖୁସି ଅଟେ ଯେହେତୁ ମୁଁ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ମଧ୍ୟରେ ପରିବେଷଣ କରିବି। 제가 맡은 과목은 전도 기초 훈련입니다. I'm taking the basic evangelism training. The title is Basic Evangelism Training. ମୁଁ ଆପଣମାନଙ୍କୁ ସାଧାରଣ ସୁସମାଚାର ତାଲିମ ବିଷୟରେ କହିବି ଯେତିକି ମୂଳ ତାଲିମ କଥା। 저는 강한성 선교사입니다. 그렇게 기억해 주시면 되겠습니다. My name is Han Sung Kang, missionary to Mongolia. Please pray for me. ତାଙ୍କ ନାମ ହାମଜଙ୍ଖାଙ୍ଗ ମିଶନାରୀ ସେ ମଙ୍ଗୋଲିଆରୁ ଦୟାକରି ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। 우리가 하나님 말씀 한 절을 보겠습니다. Let's turn our Bible. ଆସୁ ଆମମାନେ ଆମମାନଙ୍କର ବାଇବେଲକୁ ଖୋଲିବା। 마가복음 16장 15절 말씀입니다. Gospel of Mark 16 chapter, verse 15. ମାର୍କ ଲିଖିତ ସୁସମାଚାର ତାର 16 ଅଧ୍ୟାୟର 15 ପଦ। 제가 읽겠습니다. 또 이르시되 너희는 온 천하에 다니며 만민에게 복음을 전파하라. Said to them, go into all the world and preach the gospel to all creation. ପୁଣି ଯୀଶୁ ସେମାନଙ୍କୁ କହିଲେ ତୁମମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। 만민에게 복음을 전파하는 것을 보고 한마디로 말하면 전도라고 할 수 있습니다. Evangelism is nothing but preaching the gospel to all nations. ସୁସମାଚାର ପ୍ରଚାର ଏହା କିଛି ନୁହେଁ ମାତ୍ର ଏହା ଏକ ବିଷୟ ଅଟେ ଯାହାକି ସାରା ପୃଥିବୀରେ ଏଇ ଆକୁ ଘୋଷଣା କରିବା। 오늘 이 자리에 참여한 우리 모든 사명자들이 전도는 복음을 전하는 것이다라는 여기에 대한 답을 먼저 가지시길 바랍니다. So today, I hope all the participants may come to the conclusion that evangelism is nothing but preaching the word of God to all creation. ଆଜି ଯୋଉମାନେ ଭାଗ ନେଇଛନ୍ତି ସେମାନେ
ଆଉ ତାଙ୍କର ପରିସମାପ୍ତି ବିଷୟ ଶେଷ କଥା ବୁଝି ପାରିବେ ଯେ ସୁସମାଚାର ପ୍ରଚାର କିଛି ନୁହେଁ ମାତ୍ର ଏହା ହେଉଛି ଈଶ୍ୱରଙ୍କର ବାକ୍ୟ ଯାହାକି ସାରା ପୃଥିବୀକୁ ଘୋଷଣା କରିବା। 그래서 이 전도는 열심히 하기 이전에 올바르게 시작을 하고 올바르게 진행을 해야 됩니다. So evangelism must be done, started correctly and being processed correctly rather than diligently doing. ଆଉ ସୁସମାଚାର ପ୍ରଚାର ହେଉଛି ତାକୁ ସଠିକ ଭାବେ ଏବଂ ଆନନ୍ଦର ସହିତ ଆମମାନେ ତାକୁ ପ୍ରଚାର କରିବାକୁ ପଡିବ। ଅନ୍ୟ ସମସ୍ତ ବିଷୟ ତୁଳନାରେ ଆକୁ ଆମେ ସଠିକ ଭାବେ ଆକୁ ଆମେ ସୁସମାଚାର ପ୍ରଚାର କରିବା। 그래서 우리는 먼저 전도에 대한 기초 훈련을 제대로 해야 되겠습니다. So we need the basic evangelism training. ତ ସେଥିପାଇଁ ଆମମାନଙ୍କୁ ସାଧାରଣତଃ ଏକ ବେସିକ ଇଭାଞ୍ଜେଲିଜମ ଟ୍ରେନିଂ ଆମର ଆବଶ୍ୟକତା ରହିଛି। 기초라는 것은 쉬운 것이 아니고 중요한 것입니다. The basic means it's not simple, but it's very important. ଆଉ ବେସିକ ବା ସାଧାରଣର ଅର୍ଥ ଏକ ସାଧାରଣ ନୁହେଁ କିନ୍ତୁ ଏହା ଏକ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। 그래서 기초는 튼튼히 할수록 좋습니다. So basic can be firmly established. That is important. ଆଉ 사धाରଣ ବା ବେସିକର ଅର୍ଥ ହେଉଛି ତାହା ସମ୍ପୂର୍ଣ୍ଣ ରୂପେ ଏକ ସ୍ଥାପିତ ଅଟେ ବା ସମ୍ପୂର୍ଣ୍ଣ ଭିତ୍ତିମୂଳ ସହିତ ସ୍ଥାପିତ ଅଟେ। 오래전에 우리 한국에 서울에서 큰 백화점이 무너져 내렸습니다. Couple of years ago, one huge department store in Seoul crumbled down. କିଛି ବର୍ଷ ପୂର୍ବେ ଗୋଟେ ଡିପାର୍ଟମେଣ୍ଟର ଗୋଟେ ଷ୍ଟୋରରେ କିଛି ବିଷୟ ତାକୁ ସେଲ୍ କରାଯାଉଥିଲା। 이 백화점이 무너지는데 시간이 1분도 안 걸렸어요. The crumbling down within a few minutes, it crumbled down. ଆଉ ଯାହା ତଳକୁ ଖସିଥିଲା ଅଳ୍ପ ମୁହୂର୍ତ୍ତ ମଧ୍ୟରେ ତାର ସମସ୍ତ ବିଷୟ ତଳକୁ ଖସି ଆସିଲା। 그래서 원인을 조사를 해보니까 기초가 잘못되어 있는 겁니다. So they inspected why the building collapsed. They found that the foundation was not strong. ସେମାନେ ଦେଖିଲେ କାହିଁକି ସେଇ ବିଲ୍ଡିଂଟି ତଳକୁ ଖସି ପଡିଥିଲା ତାକୁ ସେମାନେ ଯେତେବେଳେ ନିରୀକ୍ଷଣ କଲେ ତାର ମୂଳଦୁଆ ଠିକ ନଥିଲା। 기초가 잘못되어 있으니까 건물이 클수록 더 피해가 컸던 거죠. So the foundation was not strong. So building was huge. So damage was so great. ତେବେ ବହୁତ ବଡ ବିଲ୍ଡିଂ ସେଇଟା ଥିଲା କିନ୍ତୁ ଯେହେତୁ ତାର ମୂଳଦୁଆ ଠିକ ନଥିଲା ତେଣୁ ତାର କ୍ଷତି ବହୁତ ହେଇଥିଲା। 그래서 이 전도도 정확하게 준비를 해서 시작을 해야 됩니다. Evangelism must be done correctly in likewise. ଠିକ ସେଇ ପ୍ରକାର ସୁସମାଚାର ପ୍ରଚାର ମଧ୍ୟ ଏକ ସଠିକ ରୂପେ କରାଯିବା ଉଚିତ ଅଟେ। 그래서 성경이 말씀하는 전도 기초에 대한 부분을 우리가 한 번으로 끝나면 안 되고 지속해서 반복해서 뿌리가 내려져야 됩니다. So we have to study the biblical evangelism not only one time, but we will continue to study this. ଆମମାନଙ୍କର ପଠନ ଏକ ବାଇବେଲ ଭିତ୍ତିକ ହେବାର ଅଟେ ନିଶ୍ଚିତତା ଖାଲି ଗୋଟିଏ ସମୟ ନୁହେଁ ଆକୁ ବାରମ୍ବାର ଆମେ ପଠନ କରିବା ଆବଶ୍ୟକ ଅଟେ। 우리의 이 모임은 전도 신학원, 전도에 대한 제자를 양육하고 파송하는 데 목적이 있습니다. Our evangelism school is establishing evangelism disciple, and train them and commission them. ଆମମାନଙ୍କର ଯେଉଁ ସୁସମାଚାର ବାଇବେଲ ସ୍କୁଲ ଆକୁ ଏକ ସଠିକ ଭାବେ ସଂଯୁକ୍ତ ଭାବେ ତାକୁ ବନେଇବା ତିଆରି କରିବା ଏବଂ ସୁସମାଚାର ପାଇଁ ସେମାନଙ୍କୁ ପଠେଇବା। 이 자리에 모여진 우리 제자들은 전도 제자의 축복을 누리는 시작이 되어야 되겠습니다. All the disciples who gathered today may enjoy the blessing of becoming evangelism disciples. ଆଜି ଯେଉଁ ଶିଷ୍ୟମାନେ ଅର୍ଥାତ ଆଉ
ଛାତ୍ରମାନେ ଆମେ ଜମା ହେଇଛୁ ସମସ୍ତେ ସୁସମାଚାରକୁ ଆନନ୍ଦରେ ଗ୍ରହଣ କରିବା ଆଗାମୀ ଦିନମାନଙ୍କ ନିମନ୍ତେ। 이 전도는 하나님의 소원입니다. Evangelism is God's desire. ଏହା ହେଉଛି ଏକ କ୍ଲାସ ଡିଜାଇନ ପରି 디모데전서 2장 4절에 말씀합니다. It is written First Timothy chapter 2 verse 4. ଆଉ ତେବେ ଆମମାନେ ଦେଖିବା ପ୍ରଥମ ତିମୋଥୀ 4ର 2 ପଦ। 여기 보면 하나님은 모든 사람이 구원을 받으며 진리를 아는 데 이르기를 원하신다 말씀하셨어요. Bible say God know sorry. God wants all people to be saved and to come to a knowledge of the truth. ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି ଏହା ସେ ଇଚ୍ଛା କରନ୍ତି। 하나님의 관심은 모든 사람에게 237 나라에 있는 모든 사람에게 관심이 있습니다. God's concern is over all people in 237 nations around the world. ଆଉ ଈଶ୍ୱରଙ୍କର ଇଚ୍ଛା ହେଉଛି ଈଶ୍ୱରଙ୍କର ଯୋଜନା ସମସ୍ତ 227ଟି ଦେଶମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାରରୁ ପହଞ୍ଚୁ। 전 세계 인구가 약 78억이 되는데요. Now the total population of the world is 7.8 billion in the world. ବର୍ତ୍ତମାନ ଜଗତର ଜନସଂଖ୍ୟା ହେଉଛି 7.8 ବିଲିୟନ। 중국이 그 중에서 제일 많습니다. China is number one in population. ଚୀନ ହେଉଛି ପୃଥିବୀର ସବୁଠାରୁ ଅଧିକ ଜନବହୁଳ ଦେଶ। 그 다음에 두 번째 많은 나라가 인도입니다. India is the next. ଆପଣମାନେ ଜାଣନ୍ତି ଭାରତ ହେଉଛି ତା ପରବର୍ତ୍ତୀ ଦେଶ। 하나님은 이 모든 사람에게 모든 관심을 집중을 하고 있습니다. God is having his all concern over people around the world. ପରମେଶ୍ୱରଙ୍କର ଯୋଜନା ଓ ଚିନ୍ତା ସାରା ପୃଥିବୀର ଲୋକମାନଙ୍କ ମଧ୍ୟରେ ରହିଅଛି। 그럼 모든 사람이 뭘 하기를 원할까요? What God wants all people to do? ଲୋକମାନେ କ'ଣ ସବୁ କରନ୍ତି ତାହା ପରମେଶ୍ୱର ଇଚ୍ଛା କରନ୍ତି। 모든 사람이 구원받기를 원하십니다. God wants all people to be saved. ଈଶ୍ୱର ଚାହାନ୍ତି ସମସ୍ତ ମାନବ ଜାତି ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। 자, 구원을 받기 위해서는 진리를 알아야 됩니다. To be saved, they must know the truth. ସେମାନେ ସତ୍ୟ ଜାଣନ୍ତୁ ଏବଂ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। 이 진리가 바로 복음입니다. The truth is nothing but the gospel. ସତ୍ୟ ଏହା ଏକ ସୁସମାଚାର ଅଟେ। 하나님은 모든 사람들이 이 복음을 듣고 구원받기를 원하시는 이 소원을 가지고 계십니다. God has a desire that all people must hear this gospel and to be saved. ଈଶ୍ୱରଙ୍କର ଇଚ୍ଛା ହେଉଛି ସମସ୍ତ ଲୋକମାନେ ସୁସମାଚାରକୁ ଶୁଣନ୍ତୁ ଏବଂ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। 그래서 우리 인도의 모든 사람에게 이 복음을 증거해서 구원받게 하시려고 우리 인도 전도 신학원을 세우신 겁니다. So God has started this evangelism institute. Through you, all people may hear the gospel in India. ପରମେଶ୍ୱର ଆଜିର ଏଇ ଯୋଉ ସୁସମାଚାର ତାଲିମ କେନ୍ଦ୍ର କରିଅଛନ୍ତି ଆପଣମାନଙ୍କ ଦ୍ୱାରା ସାରା ଭାରତର ଲୋକମାନେ ସୁସମାଚାର ଶୁଣନ୍ତୁ। 자, 그러면 어떻게 구원을 받을 수가 있습니까? Then how can you be saved? ତେବେ କି ପ୍ରକାର ସେମାନେ ବା ଆପଣମାନେ ଉଦ୍ଧାର ପ୍ରାପ୍ତ ହେବେ? 그 구원의 방편이 바로 전도입니다. Only through evangelism they may hear the gospel. କେବଳ ସୁସମାଚାର ପ୍ରଚାର ଦ୍ୱାରା ହିଁ ସେମାନେ ସୁସମାଚାରକୁ ଶୁଣିପାରିବେ। 고린도전서 1장 21절에 말씀합니다.
It is written in 1 Corinthians chapter 1 verse 21. ଏହା ପ୍ରଥମ କୋରିନ୍ଥୀୟ ତାର 1 ଅଧ୍ୟାୟର 21 ପଦରେ ଲେଖାଯାଏ। 하나님은 전도를 통해서 구원하시기를 기뻐하신다고 말씀하셨습니다. God was pleased through the fullness of evangelism, what was preached to save those who believe. କାରଣ ଈଶ୍ୱରଙ୍କ ଜ୍ଞାନ ପ୍ରକାଶିତ ହୋଇଥିଲେ ହିଁ ଜଗତ ନିଜ ଜ୍ଞାନଙ୍କ ଦ୍ୱାରା ଈଶ୍ୱରଙ୍କୁ ନ ଜାଣିବାରୁ ପ୍ରଚାରିତ ପ୍ରସଙ୍ଗରେ ମୂର୍ଖତା ଦ୍ୱାରା ବିଶ୍ୱାସଙ୍କୁ ପରିତ୍ରାଣ କରିବା ପାଇଁ ଈଶ୍ୱରଙ୍କୁ ସନ୍ତୁଷ୍ଟ ହେଲେ। 그래서 우리는 전도에 대해서 올바르게 이해를 해야 되겠습니다. So we need to know the correct idea about evangelism. ତେବେ ସୁସମାଚାର ପ୍ରଚାର ବିଷୟରେ ଆମମାନଙ୍କୁ ସଠିକ ଆଇଡିଆର ଆବଶ୍ୟକତା ଅଟେ। 첫 번째로 생각할 것은 예수 그리스도께서 오신 목적이 무엇인가 이걸 알아야 됩니다. Number one, we think about the purpose of Jesus Christ to come to this world. ପ୍ରଥମ ବିଷୟ ଆମେ ଦେଖିବା ନମ୍ବର 1 ହେଉଛି ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିବାର ଉଦ୍ଦେଶ୍ୟ। 마가복음 1장 38절에 말씀합니다. It is written in Mark chapter 1 verse 38. ଏହା ମାର୍କ ଲିଖିତ ସୁସମାଚାର ତାର 1 ଅଧ୍ୟାୟର 38 ପଦରେ ଲେଖାଯାଏ। 이르시되 우리가 다른 가까운 마을들로 가자. 거기서도 전도하리니 내가 이를 위하여 왔노라 하시고 그랬습니다. Jesus replied, "Let us go somewhere else to nearby villages, so I can preach there also. That is why I have come." ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆସ ଆମମାନେ ଅନ୍ୟ ସ୍ଥାନକୁ ଅର୍ଥାତ୍ ନିକଟବର୍ତ୍ତୀ ବଡ଼ ବଡ଼ ଗ୍ରାମକୁ ଯିବା, ସେଠାରେ ମଧ୍ୟ ମୁଁ ପ୍ରଚାର କରିବି, କାରଣ ସେହି ଉଦ୍ଦେଶ୍ୟରେ ମୁଁ ବାହାରି ଅଛି। 예수 그리스도께서 오신 목적이 전도를 위해서 오신 겁니다. Jesus Christ came to this world for the purpose of evangelizing people. ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଏଥିପାଇଁ ଆସିଥିଲେ, ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ସୁସମାଚାର ପ୍ରଚାର କରିବା ନିମନ୍ତେ। 자, 두 번째로 제자들을 왜 부르셨을까요? Number two, why Jesus has called the disciples? 2 ନମ୍ବର ହେଉଛି ଯୀଶୁ ଖ୍ରୀଷ୍ଟ କାହିଁକି ଆପଣର ଶିଷ୍ୟମାନଙ୍କୁ ଆହ୍ୱାନ କଲେ। 마태복음 4장 19절에 보면 사람 낚는 업으로 만들기 위해서 불렀다 말씀합니다. Matthew chapter 4 verse 19 say, I will make you fishers of men, Jesus said. ମାଥ୍ୟୁ 4ର 19 ପଦରେ ଲେଖାଯାଏ, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି। 제자를 부르신 목적이 전도를 위해서 부르신 겁니다. The purpose of calling disciple is also for evangelism. ଶିଷ୍ୟମାନଙ୍କୁ ଆହ୍ୱାନ କରିବାର ଉଦ୍ଦେଶ୍ୟ ହେଉଛି ସୁସମାଚାର ପ୍ରଚାର କରିବା ନିମନ୍ତେ। 마가복음 3장 13절에서 15절에 말씀하죠. Mark chapter 3 verse 13 to 15 it says, Mark chapter 3 13 to 15. ମାର୍କ 3 ଅଧ୍ୟାୟର 13 ପଦରୁ 15 ପଦରେ ଏହି ପ୍ରକାର ଲେଖାଯାଏ, 예수님은 제자들을 원하셔서 원하는 사람을 불렀다 이렇게 말씀합니다. Jesus appointed, called to them those he wanted. ଯୀଶୁ ସେମାନଙ୍କୁ ଡାକିଲେ, ସେ ଯେଉଁମାନଙ୍କୁ ଇଚ୍ଛା କଲେ। 그리고는 부른 제자들과 함께 하셨습니다. And Jesus called the disciple, and Jesus was with them. ଯୀଶୁ ଏଇଥି ନିମନ୍ତେ ଶିଷ୍ୟମାନଙ୍କୁ ଡାକିଲେ, ଯେପରି ସେମାନେ ଯୀଶୁଙ୍କ ସାଙ୍ଗରେ ରହିବେ। 그러면서 나가서 전도도 하게 하기 위해서 부르셨다 이렇게 말씀합니다. And he might send them out to preach, Bible said. ଆଉ ଯେପରି ସେମାନଙ୍କୁ ସେ ପ୍ରଚାର କରିବା ନିମନ୍ତେ ପଠେଇବେ। 결국 제자를 부른 목적이 전도를 위해서 부르신 겁니다. So finally, the purpose of calling disciple is for evangelism too. ତେବେ ଶେଷରେ ଆମମାନେ ଦେଖିପାରୁଛୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଆହ୍ୱାନ କରିବାର ଉଦ୍ଦେଶ୍ୟ ହେଉଛି
ସୁସମାଚାର ପ୍ରଚାର କରିବା ନିମନ୍ତେ 오늘 이 자리에 함께 우리 부르심을 받은 우리 모든 제자들이 바로 전도를 위해서 부르셨다는 사실에 대한 정체성을 꼭 가지시길 바랍니다. So you may understand why you are called to this training, that it is only for evangelism you are called by Jesus. ଆଉ ତେବେ ଆପଣ ମାନେ ମଧ୍ୟ ଭାବୁଥିବେ କାହିଁକି ଏଇ ତାଲିମ ପାଇଁ ମତେ ଡକା ଯାଇଛି ଏଇପାରେ ଏହା ସୁସମାଚାର ପ୍ରଚାର ନିମନ୍ତେ ଈଶ୍ୱରଙ୍କର ଆହ୍ୱାନ ମୋ ନିମନ୍ତେ 자, 세 번째로 우리가 이해할 것은 제자를 파송하는 목적도 전도 때문입니다. Number three, Jesus commissioned them, the disciples, to the field. It is only for evangelism too. ଆଉ 3 ନମ୍ବରରେ ଆମେ ଦେଖୁଛୁ ଯୀଶୁ ସେମାନଙ୍କୁ ନିଯୁକ୍ତ କଲେ ବା ଅଭିଷେକ କଲେ କେବଳ ସୁସମାଚାର ପ୍ରଚାର କରିବା ନିମନ୍ତେ 예수님께서 제자들을 부르셔서 3년 동안 함께 하면서 훈련을 시켰어요. Jesus called the disciple and trained them for 3 years and then sent them out. ଯୀଶୁ ଶିଷ୍ୟମାନଙ୍କୁ ଡାକିଲେ 3 ବର୍ଷ ସେମାନଙ୍କୁ ଶିକ୍ଷା ଦେଲେ ବା ତାଲିମ ଦେଲେ ତାପରେ ସେମାନଙ୍କୁ ପଠେଇଲେ 자, 그리고 이 훈련이 끝났을 때 예수님께서 제자들을 파송합니다. So after all training, Jesus commissioned them to the field. ଆଉ ତାଲିମ ପରେ ସେମାନଙ୍କୁ ସେ କମିଶନ କଲେ ଆଉ ସେମାନେ ସେ ତାଙ୍କୁ କ୍ଷେତ୍ରକୁ ପଠେଇଲେ 자, 그때 어떤 메시지를 주셨습니까? And what message was given to the disciples by Jesus? ଯୀଶୁ କେଉଁ ସମ୍ବାଦ ଶିଷ୍ୟମାନଙ୍କୁ ଦେଲେ 마태복음 28장 19절에 가서 모든 민족으로 제자 삼으라 말씀하셨습니다. In Matthew 28 chapter, Jesus said, go to all nations and make disciples. ମାଥି 28 ଅଧ୍ୟାୟରେ ଲେଖାଯାଏ ତୁମମାନେ ଯାଅ ସମସ୍ତ ଜଗତର ଲୋକଙ୍କୁ ଯାଇ ସୁସମାଚାର ପ୍ରଚାର କର 마가복음 16장 15절에는 만민에게 복음을 전하라 하셨습니다. Mark 16 chapter 15 verse say, preach the gospel to all creation. ମାର୍କୋସ ସୁସମାଚାର ତାର 16 ଅଧ୍ୟାୟର 15 ପଦରେ ଲେଖାଯାଏ ସମସ୍ତ ପ୍ରାଣୀମାନଙ୍କ ନିକଟରେ ଜଗତକୁ ଯାଇ ସୁସମାଚାର ପ୍ରଚାର କର 사도행전 1장 8절에는 땅 끝까지 이르러 내 증인이 되리라 말씀하셨습니다. Book of Acts chapter 1 verse 8 say, go to the end of the world and be my witness. ପ୍ରେରିତ ପୁସ୍ତକ 1 ଅଧ୍ୟାୟର 8 ପଦରେ ଲେଖାଯାଏ ତୁମେ ମୋର ସାକ୍ଷୀ ହେବ ଏବଂ ପୃଥିବୀକୁ ଯାଇ ପ୍ରଚାର କରିବ 자, 그리고 네 번째로 지구 종말의 시간표도 전도와 관계가 있습니다. Number 4, the end time of all the world is linked to the evangelism. Please excuse me, sir, 1 second, please. The end time will come of this world. The timetable of the world is closely linked to the evangelism. ଶେଷ ସମୟରେ ଆମମାନେ ସମ୍ପୂର୍ଣ୍ଣ ସହଯୋଗର ସହିତ ଆମମାନେ ସୁସମାଚାର ପ୍ରଚାର କରିବା 마태복음 24장 14절에 말씀하죠. It is written Matthew 24 chapter verse 14. ଏହା ମାଥ୍ୟୁ ତାର 24 ଅଧ୍ୟାୟର 14 ପଦରେ ଲେଖାଯାଏ 이 천국 복음이 모든 민족에게 전거되기 위해서 온 세상에 전파된 이후에 끝이 온다라고 약속하셨습니다. And this gospel of kingdom will be preached in the whole world as a testimony to all nations, and then the end will come. ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ ତତ୍ପରେ ଯୁଗାନ୍ତ ହେବ 자, 그리고 다섯 번째로 구원의 방법도 전도를 통해서 구원받습니다. Number 5, the method of salvation is through evangelism. ଆଉ 5 ନମ୍ବର ହେଉଛି ପରିତ୍ରାଣ କେବଳ ସୁସମାଚାର ପ୍ରଚାର ଦ୍ୱାରା ଆସିଥାଏ 고린도전서 1장 21절에 말씀하고 있습니다. It is written 1 Corinthians chapter 1 verse 21.
ଏହା ପ୍ରଥମ କରନ୍ତୀୟ 1 ଅଧ୍ୟାୟର 21 ପଦରେ ଲେଖାଯାଏ। 전도를 통해서 믿는 자들을 구원하시기를 기뻐하신다고 말씀합니다. God was pleased through the fullness of what was preached to save those who believe. କାରଣ ଈଶ୍ୱରଙ୍କ ଜ୍ଞାନ ପ୍ରକାଶିତ ହୋଇଥିଲେ ଜଗତ ନିଜ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ନ ଜାଣିବାରୁ ପ୍ରଚାରିତ ପ୍ରସଙ୍ଗର ମୂର୍ଖତା ଦ୍ୱାରା ବିଶ୍ୱାସୀ ମାନଙ୍କୁ ପରିତ୍ରାଣ କରିବା ପାଇଁ ଈଶ୍ୱର ସନ୍ତୁଷ୍ଟ ହେଲେ। 예, 여섯 번째로 참된 축복이 전도 속에 있습니다. Number 6, the real blessing is hidden in evangelism. ଆଉ ଷଷ୍ଠ ନମ୍ବର ହଉଛି ପ୍ରକୃତ ଆଶୀର୍ବାଦ ସୁସମାଚାର ପ୍ରଚାର ମଧ୍ୟରେ ଗୁପ୍ତ ହେଇ ରହିଅଛି। 마태복음 10장 42절에 소자에게 냉수한 그릇을 주는 사람도 제자 이름으로 줄 때 상을 잃지 않는다고 말씀하셨습니다. Matthew chapter 10, verse 42. ମାଥ୍ୟୁ 10 ଅଧ୍ୟାୟର 42 ପଦ। Chapter 10, verse 42, it said, if anyone gives even a cup of cold water to one of these little ones who is my disciple, truly I tell you, that person will certainly not lose their reward. ପୁଣି ଯେ କେହି ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ, ମୁଁ ତୁମମାନଙ୍କୁ ସତ୍ୟ କହୁଛି ସେ କୌଣସି ପ୍ରକାର ଆପଣା ପୁରସ୍କାର ହରାଇବ ନାହିଁ। 우리가 예수 그리스도 이름으로 하는 작은 헌신도 이게 바로 전도이면서 축복을 잃지 않는다고, 상급을 잃지 않는다고 말씀하고 있죠. So if you do something small, but if you do it in the name of Jesus Christ by preaching the word of God, you will not lose your reward. ଆପଣମାନେ ଯଦି କିଛି କରିବେ, କିଛି ଛୋଟିଆ ବିଷୟ ଯଦି ଯୀଶୁଙ୍କ ନାମରେ ଆପଣମାନେ କରିବେ, ଆପଣଙ୍କର ପୁରସ୍କାର ଆପଣଙ୍କ ଠାରୁ ହରଣ କରାଯିବ ନାହିଁ। 마가복음 10장 29절에서 30절에 말씀합니다. Mark 10 chapter. ମାର୍କ 10 ଅଧ୍ୟାୟ verse 29 and 30. ତାର 29 ପଦ ଆଉ 30 ପଦ। ମାର୍କ 10 ଅଧ୍ୟାୟ 29 ଆଉ 30 ପଦ। 복음 때문에 우리가 손해 보는 것은 이 땅에서 100배의 축복을 약속하고 있습니다. If you lose something for the sake of gospel, you will receive 100 times of reward. ଯଦି ସୁସମାଚାର ନିମନ୍ତେ ଆପଣ କିଛି ହରେଇବେ ତାହେଲେ ଆପଣ ତାର 100% ଆଶୀର୍ବାଦ ପୁରସ୍କାର ପ୍ରାପ୍ତ ହେବେ। 이사야서 60장 22절에 Isaiah chapter 60 verse 62. Chapter 60 verse 62. There is no 62 verse, sir. 22절 22 verse. 이사야 따로 60 어ధ్ୟାୟର 22 ପଦ। 그 작은 자가 천을 이룬다. 1000배의 축복을 약속하셨습니다. The least of you will become 1,000. The small have a mighty nation. That means you will receive 1,000 times of blessing. କ୍ଷୁଦ୍ର ଜଣକ ସହସ୍ର ହେବ ଓ ସାନ ଜଣକ ବଳବାନ ହେବ ଆଉ ସମସ୍ତ ଯଥା କାଳରେ ଏହା ଶୀଘ୍ର ଘଟାଇବ। ତାର ଅର୍ଥ ହେଉଛି ଆମମାନେ ହଜାର ଗୁଣରେ ପୁରସ୍କାର ପ୍ରାପ୍ତ ହେବା। 그래서 우리는 전도에 대한 올바른 이해를 하고 있어야 되겠습니다. So have the correct understanding about the evangelism. ଏହା ହେଉଛି ସୁସମାଚାର ପ୍ରଚାରର ସଠିକ ବୁଝାମଣା। 자, 그러면 우리가 큰 두 번째로 생각할 것이 성경적 전도가 무엇인가 이걸 생각하셔야 되겠습니다. Now we move to big number 2. What is the biblical evangelism? ବର୍ତ୍ତମାନ ଆମେ ତାର ବଡ଼ 2 ନମ୍ବରକୁ ଯିବା। ଆଉ ବାଇବେଲ ଭିତ୍ତିକ ସୁସମାଚାର ପ୍ରଚାର କ'ଣ ଅଟେ? 자, 우리 성경이 말씀하는 전도는 어떤 것입니까? What is the evangelism written in the Bible?
ବାଇବେଲରେ ସୁସମାଚାର ପ୍ରଚାର ବିଷୟରେ କଣ ଲେଖାଯାଏ? 그 전도의 내용이 첫 번째로 그 내용이 복음 전파입니다. So the number one, the content of the evangelism is the gospel. ପ୍ରଥମ ବିଷୟ ହଉଛି ଏଭାଞ୍ଜେଲିଜମର ତାର ପ୍ରଥମ ନୀତି ହଉଛି ସୁସମାଚାର ପ୍ରଚାର। 복음이 전해져야 이걸 보고 전도라고 말하는데요. When the gospel is preached, we say that is evangelism. ଆମେ ଯେତେବେଳେ ସୁସମାଚାର ପ୍ରଚାର କରୁ ତାହା ଏକ ସନ୍ଦେଶ ଅଟେ। 로마서 1장 16절 17절에 말씀합니다. It is written Romans chapter 1 verse 16 to 17. ଏହା ରୋମିଓ ପୁସ୍ତକ 1 ଅଧ୍ୟାୟର 16 ପଦ ଆଉ 17 ପଦରେ ଲେଖାଯାଏ। 이 복음은 모든 믿는 자에게 구원을 주시는 하나님의 능력이다. 이렇게 말씀합니다. I'm not ashamed of the gospel because it is the power of God that brings salvation to everyone who believes. କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଜିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ ପକ୍ଷରେ। 자, 그리고 골로새서 2장 2절에 말씀합니다. Also in Colossians chapter 2 verse 2. Colossians ଆଉ ମଧ୍ୟ ଆମେ କଲୋସ୍ୟ 2 ଅଧ୍ୟାୟର 2 ପଦରେ ଆମେ ଦେଖୁ chapter 2. 복음의 주인공이신 그리스도 안에 하나님의 모든 비밀이 담겨 있다고 말씀합니다. Jesus Christ is the main figure of the all the mystery of the gospel. ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସୁସମାଚାର ପ୍ରଚାରର ଏକ ନିଗୁଡ ତତ୍ତ୍ୱ। 자, 그리고 사도행전 17장 1절에서 3절에 말씀합니다. Also in book of Acts 17 chapter verse 1. ପ୍ରେରିତ ପୁସ୍ତକ ତାର 17 ପଦର 1 ପଦରେ ମଧ୍ୟ ଲେଖାଯାଏ। 성경이 말씀하고 있는 이 복음이 바로 그리스도 예수입니다. So Christ Jesus is the gospel, the Bible says. ଖ୍ରୀଷ୍ଟ ଯୀଶୁ ହିଁ ସୁସମାଚାର, ଏହା ବାଇବେଲ କହେ। 바울은 고린도전서 1장 23절에 나는 십자가에 못 박힌 그리스도를 전한다 이렇게 말씀합니다. First Corinthians chapter 1 verse 23, Paul say, we preach Christ crucified. ପ୍ରଥମ କରିନ୍ଥିୟ ତାର 1 ଅଧ୍ୟାୟର 23 ପଦରେ ଲେଖାଯାଏ, ପ୍ରେରିତ ପଉଲ କହନ୍ତି, ଆମେ କ୍ରୁଶରେ ହତ ଯୀଶୁଙ୍କୁ ପ୍ରଚାର କରୁ। 결국에는 이 천사들이 전한 복음도 역시 그리스도께서 오셨다라는 이 사실을 전하고 있습니다. The angels also relate this gospel that Christ has come to this world. ଦୂତମାନେ ମଧ୍ୟ ଏ ବହିର ସମ୍ପୃକ୍ତ ଅଟନ୍ତି, କାରଣ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ। 누가복음 2장 10절에서 21절에 말씀하고 있죠. It is written Luke chapter 2 verse 10 to 20. ଏହା ଲୁକ 2 어ଧ୍ୟାୟର 10 ପଦରେ ଲେଖାଯାଏ। 그래서 우리는 성경적인 전도의 내용이 바로 복음이라는 이 사실에 대한 분명한 답을 우리가 가지고 있어야 되겠습니다. So we come to know that biblical evangelism, the content of biblical evangelism is Christ. ଏବେ ଆମମାନେ ବାଇବେଲ ଭିତ୍ତିକ ସୁସମାଚାର ବିଷୟ ଦେଖିଲୁ। ବାଇବେଲ 자, ଭିତ୍ତିକ 그러면 ସୁସମାଚାର ନୀତି ହେଉଛନ୍ତି ଖ୍ରୀଷ୍ଟ। 왜 우리가 전도해야 됩니까? 전도의 동기가 무엇입니까? Let's think about why we have to preach the gospel. What is the motivation of the evangelism? ଏବେ ଆସୁ ବର୍ତ୍ତମାନ ଆମେ ଦେଖିବା କାହିଁକି ଆମମାନେ ସୁସମାଚାର ପ୍ରଚାର କରିବା, ଏହାର କାରଣ କ'ଣ ଅଟେ? 어떤 분들은 교회를 부흥시키기 위해서
전도하는 이런 동기를 가지고 있습니다. Somebody has a wrong motivation that he want to make his church grow, make big, so he is thinking about the evangelism. କାହା କାହାର ଏକ ଭୁଲ ଚିନ୍ତାଧାରା ରହିଅଛି ଏହି ବିଷୟରେ ଯେପରି ତାର ମଣ୍ଡଳୀ ବୃଦ୍ଧି ପାଇବ ସେଥିପାଇଁ ସେ ସୁସମାଚାର ପ୍ରଚାର କରେ। 교회 부흥은 전도의 목적이 되면 안 됩니다. 전도의 결과입니다. The church growth is not the main motive, main agenda of evangelism. Church growth will follow by the evangelism as well. ସୁସମାଚାରର ମୂଳ ଉଦ୍ଦେଶ୍ୟ ନୁହେଁ କେବଳ ମଣ୍ଡଳୀ ଗଠନ କରିବା ବୃଦ୍ଧି ପ୍ରାପ୍ତ ହେବା ଏହା ତାର ଅନୁକରଣ କରିବ କିନ୍ତୁ ଉଦ୍ଦେଶ୍ୟ ତାହା ନୁହେଁ। 그래서 전도의 동기는 영혼 구원이어야 됩니다. So the real motivation of the evangelism is winning souls. ପ୍ରକୃତ ଏହାର ଅର୍ଥ ହେଉଛି ସୁସମାଚାର ପ୍ରଚାର ହେଉଛି ଆତ୍ମାକୁ ଲାଭ କରିବା। 베드로전서 1장 9절에 말씀합니다. It is written, 1 Peter chapter 1 verse 9. ତାହା ପ୍ରଥମ ପିତର ତାର 1 ଅଧ୍ୟାୟର 9 ପଦରେ ଲେଖାଯାଏ। 믿음의 결국은 영혼의 구원을 위함이다. 이렇게 말씀합니다. Chapter 1 verse 9 say, for you are receiving the result of your faith, the salvation of your soul. ଆନନ୍ଦିତ ହୋଇ ତୁମମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆମ୍ଭର ପରିତ୍ରାଣ ତାହା ପାଉଅଛ। 우리는 한 사람 한 사람의 영혼 구원을 위해서 전도해야 될 그 동기를 가지고 있어야 됩니다. We must have the right motivation of evangelism, that is winning soul. ଆମମାନଙ୍କର ସଠିକ ମନୋଭାବ ସୁସମାଚାର ପ୍ରଚାର ନିମନ୍ତେ ହେବା ଆବଶ୍ୟକ ଅଟେ। ତାର ମୁଖ୍ୟ ବିଷୟ ହେଉଛି ଆତ୍ମା ଲାଭ କରିବା। 그러면 성경에 말씀하는 전도의 방법은 무엇입니까? Then what is the method of the evangelism written in the Bible? ବର୍ତ୍ତମାନ ଆମେ ଆସୁ ଅନ୍ୟ ଏକ ବିଷୟ ଦେଖୁ ଯେ ସୁସମାଚାର ପ୍ରଚାରର ତାରିକା କ'ଣ ଅଟେ। 어느 날 예수님께서 제자들에게 물었습니다. One day Jesus asked to the disciples. ଗୋଟିଏ ଦିନ ଯୀଶୁ ଶିଷ୍ୟମାନଙ୍କୁ ପଚାରିଲେ, 사람들이 나를 누구로 믿느냐 물었어요. Who do people say that I am? ଆଉ ମତେ ଲୋକମାନେ କିଏ ବୋଲି ଭାବନ୍ତି? 어떤 사람들은 세례 요한, 엘리야, 예레미야, 선지자 중에 한 사람 이렇게 대답을 했습니다. Disciple replied, the people say you are like John the Baptist, Elijah, Jeremiah, or one of the prophets. ଆଉ ସେତେବେଳେ ଶିଷ୍ୟମାନେ ତାଙ୍କୁ କହିଲେ ତୁମେ ଆଉ ଜେରେମିୟ, ଏଲିୟ ଏବଂ ବାପ୍ତିସ୍ମ ଜହନଙ୍କ ମଧ୍ୟରୁ ଜଣେ ଅଟ। 제자들에게 물었죠. 너희는 나를 누구로 믿느냐 물었어요. Jesus asked to the disciple, who do you say that I am? ତେବେ ଯୀଶୁ ଶିଷ୍ୟମାନଙ୍କୁ ପଚାରିଲେ ମୁଁ କିଏ ବୋଲି କରି ଲୋକ ଯେତେବେଳେ ପଚାରନ୍ତି ମୁଁ କିଏ ଅଟେ? 제자들의 대답은 사람들의 대답하고는 달랐어요. So the disciples' answer was different from those of the other people. ଆଉ ସେତେବେଳେ ଶିଷ୍ୟମାନଙ୍କର ଭିନ୍ନ ଭିନ୍ନ ଉତ୍ତର ଥିଲା। 그 대답이 마태복음 16장 16절에 고백이 나왔습니다. So it is written in Matthew 16:16. ଏହା ମାଥ୍ୟୁ 16ର 16 ପଦରେ ଲେଖାଯାଏ। 주는 그리스도시요 살아계신 하나님의 아들이십니다. 이렇게 고백을 했습니다. Simon Peter answered, you are the Christ, the Son of the living God. ସିମୋନ ପିତର ଉତ୍ତର ଦେଲେ ଆପଣ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। 이때 예수님께서 이 반석 위에 내 교회를 세우겠다고 말씀하셨습니다. And Jesus said, I will build my church on this rock. ତହିଁରେ ଯୀଶୁ କହିଲେ ତୁମେ ପିତର ତୁମ୍ଭ ତୁମେ ପଥର ମୁଁ ଆପଣା ମଣ୍ଡଳୀ ତୋଳିବି।
그래서 우리 교회의 제1 사명이 전도 속에 있습니다. So the first mission of our church is evangelism. ଆମମାନଙ୍କର ମିଶନର ପ୍ରଥମ ବିଷୟ ହେଉଛି ସୁସମାଚାର ପ୍ରଚାର କରିବା। 세계 복음화를 위하여 우리 주 예수 그리스도께서 세우신 영적인 기관이 교회입니다. So church is a spiritual institute for world evangelization started by our Lord Jesus Christ. ମଣ୍ଡଳୀ ହେଉଛି ଏକ ଆତ୍ମିକ ସଂଗଠନ ଯାହାକି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। 그래서 성경적인 전도의 그 방법이 사도행전에 잘 나오고 있습니다. So the biblical evangelism is clearly mentioned in the book of Acts. ତେବେ ବାଇବେଲ ଭିତ୍ତିକ ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରେରିତ ପୁସ୍ତକରେ ବର୍ଣ୍ଣନା କରାଯାଏ। 부활하신 예수 그리스도께서 제자들에게 세계 복음화의 미션을 주고 승천하셨습니다. The resurrected Jesus gave the mission to the disciple for world evangelization, and he ascended to the heaven. ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ସେମାନଙ୍କୁ ଶିକ୍ଷା ଅଧିକାର ଦେଲେ ଏବଂ ସେ ସ୍ୱର୍ଗକୁ ନୀତ ହେଲେ। 예수님께서는 이 땅에 건물을 남기지 않았고 돈도 남기지 않으셨어요. Jesus never left behind the money or a building in this world. ଯୀଶୁ କେବେ ମଧ୍ୟ ଟଙ୍କା ପଛରେ ଘର କୋଠାବାଡ଼ି ପଛରେ ବିଷୟ କହିନାହାନ୍ତି ଯାଇନାହାନ୍ତି। 유일하게 남기신 영적 시스템이 제자와 교회입니다. So the only spiritual system Jesus left behind in this world is disciple and the evangelism. ସମସ୍ତ ଆତ୍ମିକ ନୀତିକୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ପାଇଁ ଛାଡ଼ିଗଲେ ତାହା ହେଉଛି ସୁସମାଚାର ପ୍ରଚାର କରିବା ଏବଂ ଶିଷ୍ୟ ବନେଇବା। 이 제자들이 모여진 교회가 초대교회, 예루살렘 교회, 그 장소가 마가의 다락방이었습니다. So disciples started the early church in the upper room, Mark's upper room. ଶିଷ୍ୟମାନେ ତାଙ୍କର ପ୍ରଥମ ମଣ୍ଡଳୀ ମାର୍କଙ୍କର ଉପର କୋଠରୀ ମଧ୍ୟରେ ସ୍ଥାପନ କରିଥିଲେ। 그래서 이 마가 다락방에 모여진 이 초대교회가 했던 그 방법이 바로 성경적인 전도의 방법입니다. So the early church did the evangelism correctly mentioned in the Bible. 그래서 우리가 ପ୍ରଥମ ମଣ୍ଡଳୀ ସୁସମାଚାର ସଠିକ ଭାବେ ପ୍ରଚାର କରିଥିଲେ ତାହା ବାଇବେଲରେ ବର୍ଣ୍ଣନା କରାଯାଏ। 그래서 사도행전 2장에 보면 이 마가의 다락방에서 전도 운동이 본격적으로 일어납니다. So in chapter 2, book of Acts chapter 2, it says the real starting of the evangelism started from the Mark's upper room. ତେବେ ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ପ୍ରକୃତ ସୁସମାଚାର ପ୍ରଚାର ବିଷୟ ଲେଖାଯାଏ ଯାହାକି ମାର୍କଙ୍କର ଉପରି କୋଠରୀରେ ଆରମ୍ଭ ହେଇଥିଲା। 그래서 우리가 마가의 다락방에서 시작된 이 전도 운동을 우리가 가리켜서 다락방 운동이다, 다락방 전도다 이렇게 우리가 명칭을 정하고 있습니다. So the evangelism started in Mark's upper room. We call it Darakbang. Darakbang means upper room in Korean. Darakbang evangelism movement. ମାର୍କଙ୍କର ଉପର କୋଠରୀରେ ସୁସମାଚାର ପ୍ରଚାର ଆରମ୍ଭ ହୋଇଥିଲା। କୋରିଆନ ଭାଷାରେ ତାରାପାଙ୍ଗର ଅର୍ଥ ହେଉଛି ଉପର କୋଠରୀ। 그래서 우리는 정말 처음부터 성경적인 전도 운동을 펼치는 이런 단체고 또 이런 우리의 중심입니다. So we are only focusing on the biblical evangelism. We are such kind of organization. ଆମମାନଙ୍କର ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ରୂପେ ବାଇବେଲ ଭିତ୍ତିକ ପ୍ରଚାର କରିବା। 모든 사람에게는 이름이 있습니다. Each and everyone has his own name.
ଏକ ପ୍ରତ୍ୟେକଙ୍କର ନିଜ ନାମ ରହିଅଛି। 어떤 한 사람을 소개할 때 뭐 키가 얼마다, 몸무게 얼마다, 성격이 어떻다 이렇게 표현하기는 사실은 힘듭니다. When you introduce someone to somebody, his height is so and so, his weight is so and so, his character is like that. It's not easy to understand who he is by this kind of introduction. ଆପଣ ଯଦି କାହାକୁ କେବେ କିଛି ପରିଚିତ କରାନ୍ତି ତାହେଲେ ତାର ଉଚ୍ଚତା କେତେ, ତାର ମୋଟା କେତେ, ତାର ଓସାର କେତେ, ସବୁ ବିଷୟ ଏସା ଏକ ସହଜ ବିଷୟ ନାହିଁ। ସମ୍ପୂର୍ଣ୍ଣ ବିଷୟ ଜଣକ ବିଷୟରେ ଆମେ ପରିଚିତ କରେଇବା। 근데 그 사람의 이름을 말해주면 그 이름 속에 그게 다 들어있는 거예요. But you introduce yourself, I am so and so person, your name, then people understand who you are. ଯଦି ଆମ ମାନେ ଯଦି ସାଧାରଣ ଭାବେ ପରିଚୟ ଦେବାକୁ ହେଲେ ମୁଁ ଅମକ ବ୍ୟକ୍ତି, ତାହେଲେ ଲୋକମାନେ ବୁଝିପାରିବେ। 그래서 우리는 많은 전도에 대한 방법이 있는 중에 우리는 성경적인 전도 운동을 하는 것이다 라는 그걸 한마디로 다락방이라 표현을 하고 있는 겁니다. So our organization is called the Darakbang organization. That means we are doing the biblical evangelism movement. ତେବେ ଆମ ମାନଙ୍କର ଅନୁଷ୍ଠାନର ନାମ ହେଉଛି ତାରାପାଙ୍ଗ ଅନୁଷ୍ଠାନ, ଯାହାକି ଆମ ମାନେ ବାଇବେଲ ଭିତ୍ତିକ ସମସ୍ତ ସୁସମାଚାର ପ୍ରଚାରରେ ବ୍ରତୀ ଅଟୁ। 이 다락방은, 이 전도는 바로 초대교회, 마가다락방 교회가 했던 그 전도입니다. So this evangelism movement started by the early church. ଆଉ ଏଇ ଯୋଉ ସୁସମାଚାର ମୁଭମେଣ୍ଟ ଆମର ଆରମ୍ଭ ହେଇଛି, ଏହା ଆଦ୍ୟ ମଣ୍ଡଳୀର ଆଉ ତାରିକାକୁ ନେଇ ଆମେ ଆରମ୍ଭ କରିଛୁ। 사도행전 11장부터 시작된 안디옥 교회의 전도가 바로 다락방입니다. Also, Antioch Church started from Act chapter 11. That is Darakbang Church. ମଧ୍ୟ ପ୍ରେରିତ ପୁସ୍ତକ ତାର 11 ଅଧ୍ୟାୟରେ ଆନ୍ତିଓକ ମଣ୍ଡଳୀ ସ୍ଥାପିତ ହୋଇଥିଲା, ତାହା ମଧ୍ୟ ତାରାପାଙ୍ଗ ମଣ୍ଡଳୀ ଅଟେ। 바울 팀이 전도했던 그 전도를 다락방이라 이렇게 표현합니다. So the Paul mission team did this evangelism movement. We call it Darakbang movement. ପ୍ରେରିତ ପାଉଲଙ୍କର ଯେଉଁ ସୁସମାଚାର ପ୍ରଚାରର ଦଳ ଥିଲେ, ସେମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ସୁସମାଚାର ପ୍ରଚାର, ସେଥିପାଇଁ ଆମେ ତାହାକୁ ତାରାପାଙ୍ଗ ଦଳ ବୋଲି ମଧ୍ୟ କହୁ। 전도에 대해서 가장 우리에게 잘 나타내주는 성경이 사도행전입니다. So Book of Acts is the best way to understand biblical evangelism. ଆଉ ବାଇବେଲ ଭିତ୍ତିକ ସୁସମାଚାର ପ୍ରଚାର ନିମନ୍ତେ ପ୍ରେରିତ ପୁସ୍ତକ ହେଉଛି ସବୁଠୁ ଉତ୍ତମ ପୁସ୍ତକ, ଯାହାକୁ ଆମେ ବୁଝିପାରିବା। 그래서 사도행전적인 전도가 뭐냐? 이걸 한마디로 다락방 이렇게 표현합니다. So Darakbang evangelism movement is written in Book of Acts. That is a biblical evangelism movement. ଆଉ ତାରାପାଙ୍ଗ ସୁସମାଚାର ପ୍ରଚାରର ଯେଉଁ ମୁହୂର୍ତ୍ତ ତାହା ବାଇବେଲରେ ଲେଖାଯାଏ, ତାହା ସେଥିପାଇଁ ଆମେ ତାରାପାଙ୍ଗ ମୁହୂର୍ତ୍ତ ବୋଲି କହୁ। 그래서 우리는 우리가 전도를 열심히 해야 되지만 성경대로 성경적인 전도의 축복을 누리는 이것이 우리의 자세가 되어야 되겠습니다. So we can do evangelism diligently, but we must follow the biblical evangelism movement. ଆମେ ହେଇପାରୁ ସୁସମାଚାର ପ୍ରଚାର କରୁ ଆଗ୍ରହର ସହିତ, କିନ୍ତୁ ଆମେ ବାଇବେଲ ଭିତ୍ତିକ ସୁସମାଚାର ପ୍ରଚାର କରିବା ନିହାତି ଆବଶ୍ୟକ ଅଟେ। 그래서 우리는 성경적인 전도 운동 이것은 곧 다락방이다라는 그러한 이제 이해를 가지시면 되겠습니다. So first you have this idea. Darakbang evangelism movement is nothing but biblical evangelism movement. ତେବେ ଆପଣମାନଙ୍କର ଏହି ମନୋଭାବ ଆବଶ୍ୟକ ଅଟେ। ତାରାପାଙ୍ଗ ଇଭାଞ୍ଜେଲିଜମ ମୁଭମେଣ୍ଟ ଏହା କିଛି ନୁହେଁ, ମାତ୍ର ଏହା ଗୋଟେ ବାଇବେଲ ଭିତ୍ତିକ ସଂଗଠନର ଅନୁଷ୍ଠାନ ଅଟେ। 한 10분간 휴식하고 두 번째 시간을 하도록 하겠습니다. Let us have a 10-minute break and then we'll have a second lesson.
ଆକୁ ଆମମାନେ 10 ମିନିଟ ବିରତି ନେବା ତାପରେ ଆମମାନେ ଦ୍ୱିତୀୟ ପର୍ଯ୍ୟାୟକୁ ଆରମ୍ଭ କରିବା।